ବିଜୁ ଜନତା ଦଳରେ ଏବେ କଳି ଭାଇରସ ଆଜ୍ଞା ପଶି ଯାଇଛି। ବରିଷ୍ଠ ନେତା ତ କେମିତି କଳି କରୁଛନ୍ତି ଆପଣ ଦେଖିବେ। ସିଧାସଳଖ ଭାବରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଯୁବ ଛାତ୍ର ବି ଆଉ ପଛରେ ପଡ଼ିନାହାନ୍ତି। ସେମାନେ ବି ମେଳିବାନ୍ଧି ବିରୋଧ କରିବା ଆରମ୍ଭ କଲେଣି। କିନ୍ତୁ ମୋର ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଇପ୍ସିତା ସାହୁ ଓ ଚିନ୍ମୟକୁ କାହିଁକି ବିରୋଧ କରାଯାଉଛି ମୁଁ କିଛି ବୁଝିପାରୁନି। କାହିଁକି ନା ପ୍ରଥମ ଥର ପାଇଁ ଜଣେ ଛାତ୍ରୀଙ୍କୁ, ଜଣେ ଝିଅକୁ ଆପଣ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ କଲେ। ସବୁବେଳେ କ'ଣ ପୁଅ ପିଲା ରାଜନୀତି କରିବେ? ପୁଅମାନେ ସଭାପତି ହେବେ, ଝିଅ ପିଲା ଆଜ୍ଞା ହେବେନି? ଏଇଟା ମଧ୍ୟ ଆଜ୍ଞା ବୁଝିବା ଦରକାର। ତାପରେ ଇପ୍ସିତାଙ୍କର କେଉଁ କ୍ୱାଲିଟି କମ୍ ଥାନ୍ତା? ଆପଣ ଦେଖନ୍ତୁ, ଇପ୍ସିତା ରମାଦେବୀରେ ରାଜନୀତି କରିକି ସଫଳ ହୋଇଛନ୍ତି, ବାଣୀ ବିହାରରେ ବି ରାଜନୀତି କରିକି ସଫଳ ହୋଇଛନ୍ତି। ଗୋଟେ ଝିଅ ରମାଦେବୀ ବିଶ୍ୱବିଦ୍ୟାଳୟ ଆଜିକା ଦିନରେ ଏବଂ ବାଣୀ ବିହାର ବିଶ୍ୱବିଦ୍ୟାଳୟରେ ଯେତେବେଳେ ରାଜନୀତି କରିକି ସଫଳ ହୋଇଛି, ଦଳର ମୁଖପାତ୍ର ଭାବରେ ବିଭିନ୍ନ ଗଣମାଧ୍ୟମରେ ଦଳକୁ, ଦଳର ବାର୍ତ୍ତାକୁ ପହଞ୍ଚାଇ ପାରୁଛି। କେଉଁ ଗୁଣଟା ଆଉ ଦରକାର ଥିଲା ଯେ ଇପ୍ସିତା ଛାତ୍ର ନେତ୍ରୀ ହେଲେ ବିଜୁ ଛାତ୍ର ଜନତାର ପୂର୍ବତନ ନେତା ସେମାନେ ଏତେ ବିଚଳିତ ହେଇଯାଉଛନ୍ତି କାହିଁକି? ତେଣୁ ଆଜ୍ଞା ଇପ୍ସିତାକୁ କିଛି ଦିନ କାମ କରିବାର ସୁଯୋଗ ଦିଆଯାଉ। ତାଙ୍କ ଆଗରେ ଆଜିକା ଦିନରେ ଗୋଟେ ବଡ଼ ଆହ୍ୱାନ। ଅବଶ୍ୟ ଏ ବର୍ଷ କ୍ୟାମ୍ପସରେ ନିର୍ବାଚନ ହେବ କି ନାହିଁ ସେଇଟା ଅଲଗା କଥା, କିନ୍ତୁ ଯଦି ହେଲା ଇପ୍ସିତା ପାଇଁ ଆହ୍ୱାନ। ମାତ୍ର 15 ଦିନ ଭିତରେ ଯଦି କ୍ୟାମ୍ପସରେ ବିଜୁ ଜନତା ଦଳ ନ ଜିତିଲା, ସେଇଟା ଇପ୍ସିତାଙ୍କ ପାଇଁ ଗୋଟେ ଝଟକା ହେବ। ତାକୁ କାମ କରିବାକୁ ସୁଯୋଗ ଦିଅନ୍ତୁ। ଆପଣ ଦେଖନ୍ତୁ 2-3 ମାସ ଭିତରେ ସେ ଠିକ୍ରେ କାମ କଲେନି। ତେଣୁ ଇପ୍ସିତାଙ୍କ ବିରୋଧରେ ନବୀନ ନିବାସକୁ ଯାଆନ୍ତୁ, ପାଣ୍ଡିଆନଙ୍କୁ ଗୁହାରି କରନ୍ତୁ, ହଟେଇ ଦିଅନ୍ତୁ। ତେଣୁ ପ୍ରଥମେ ଟିକେ ଧୈର୍ଯ୍ୟ ଧରନ୍ତୁ। ଗୋଟିଏ ଆଜିକାଲି ଦିନରେ ଆପଣ ଦେଖିବେ ସବୁଠି ଆମେ ଓମେନ୍ ଫାଷ୍ଟ କଥା କହୁଛେ, ନାରୀ ସଶକ୍ତିକରଣ କଥା କହୁଛେ, କିନ୍ତୁ ଦେଖିବେ ବଡ଼ ବଡ଼ ଜାଗାରେ ରାଜନୀତିରେ ତାଙ୍କୁ ନେଇକି ଭୋଟ ବ୍ୟାଙ୍କ ତିଆରି ହେବ, କିନ୍ତୁ ତାଙ୍କୁ ନେତୃତ୍ୱ ନେଇଦେଲେ ଅନ୍ୟମାନଙ୍କର ସାଙ୍ଗେ ସାଙ୍ଗେ ଥ୍ରିଲିଂ ଆସିବ। ତେଣୁ ବିଜୁ ଜନତା ଦଳର ଯୁବ ଓ ଛାତ୍ର ନେତାମାନେ ଟିକେ ଆଜ୍ଞା ଧୈର୍ଯ୍ୟ ରଖନ୍ତୁ, ଇପ୍ସିତାଙ୍କୁ ସୁଯୋଗ ଦିଅନ୍ତୁ।